ଆଜିର ଏହି ଭିଡ଼ିଓ କେବଳ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ଉଦ୍ଦିଷ୍ଟ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ସମସ୍ତେ HRMS ବା ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ବିଷୟରେ ଜାଣିଥିବେ। ବର୍ତ୍ତମାନ ସରକାର ନିୟମ କରିଛନ୍ତି ଯେ January 2020 ପହିଲାରୁ ହାତଲେଖା ଛୁଟି ଦରଖାସ୍ତ ବଦଳରେ HRMSରେ ଛୁଟି ଆପ୍ଲାଏ କରିବା ବାଧ୍ୟତାମୂଳକ। ନମସ୍କାର, ମୁଁ ବିକ୍ରମ, ଆପଣଙ୍କୁ ଓଡ଼ିଶା ରେଭିନ୍ୟୁ ଜ୍ଞାନରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା HRMSରେ ଲିଭ୍ ଆପ୍ଲାଏ ବା ଛୁଟି କିପରି ଆପ୍ଲାଏ କରିପାରିବେ। ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ କି ସମସ୍ତେ ନିଜ HRMS ID ଏବଂ ଏହାର ପାସୱାର୍ଡ଼ ବିଷୟରେ ଜାଣି ରଖନ୍ତୁ। ଯଦି କେହି ଏହି HRMS ID ବା ପାସୱାର୍ଡ଼ ଜାଣିନାହାନ୍ତି, ତେବେ ନିଜ ଅଫିସରେ ଏଷ୍ଟାବ୍ଲିଶମେଣ୍ଟ ଡିଲିଂ ଆସିଷ୍ଟାଣ୍ଟ ବା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର CMJIଙ୍କୁ କଣ୍ଟାକ୍ଟ କରନ୍ତୁ। ପ୍ରଥମେ HRMSର ହୋମ୍ ପେଜ୍ ଖୋଲନ୍ତୁ। ଏଥିପାଇଁ ମୋଜିଲା ଫାୟାରଫକ୍ସ କିମ୍ବା ଗୁଗଲ୍ କ୍ରୋମ୍ରେ https://hrms.odisha.government.in ଟାଇପ୍ କରନ୍ତୁ। ଏଠାରେ ଲଗ୍ଇନ୍ ବଟନ୍ ଦେଖିପାରୁଥିବେ, ଏଠି ପର୍ସନାଲ୍ ଲଗ୍ଇନ୍ ବା HRMS ଲଗ୍ଇନ୍ ID ଅଛି, ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ଦ୍ୱାରା ଏପରି ଗୋଟେ ୱିଣ୍ଡୋ ଓପେନ୍ ହେବ। ଏଠି ଆପଣଙ୍କର ନିଜର HRMS ID ଏବଂ ପାସୱାର୍ଡ଼ ଏଣ୍ଟର କରନ୍ତୁ ଏବଂ ଏଠି ଯେଉଁ ସିକ୍ୟୁରିଟି କୋଡ଼୍ ଅଛି ସେଇ କୋଡ଼୍କୁ ଆପଣ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଲଗ୍ଇନ୍ କ୍ଲିକ୍ କରନ୍ତୁ। ଏହିଭଳି ଏକ ଡ୍ୟାସବୋର୍ଡ ଓପେନ୍ ହେବ। ଏହି ଡ୍ୟାସବୋର୍ଡରେ ରାଇଟ୍ ସାଇଡ୍ ବଟମ୍ରେ ଆପଣ ଦେଖିପାରୁଥିବେ ରିକ୍ୱେଷ୍ଟ ଅର୍ ସବମିସନ୍, ଏଠାରେ ଆପ୍ଲାଏ ଲିଭ୍ ଅପ୍ସନ୍ ଅଛି, ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଏହିଭଳି ଗୋଟେ ୱିଣ୍ଡୋ ଓପେନ୍ ହେବ। ଏଠି ଦେଖୁଥିବେ ପ୍ଲସ୍ ସାଇନ୍ ହେଇ ଗୋଟେ ଗ୍ରୀନ୍ କଲର୍ ଆପ୍ଲାଏ ଲିଭ୍ ଅପ୍ସନ୍ ଅଛି ଏବଂ ଏଠାରେ ଆପଣଙ୍କର ଲିଭ୍ ବାଲାନ୍ସ କେତେ ରହିଛି ଓପେନ୍ କରୁଛନ୍ତି, ସେହିଦିନ ସୁଦ୍ଧା ଆପଣଙ୍କର ଏକାଉଣ୍ଟରେ କେତେ ଲିଭ୍ ବାଲାନ୍ସ ଅଛି ତାହାକୁ ଆପଣ ଏଠି ଦେଖିପାରୁଥିବେ। କ୍ୟାଜୁଆଲ୍ ଲିଭ୍ 0, ଆନୁଆଲ୍ ଲିଭ୍ 0 ଏଠି ଅପଡ଼େଟ୍ ହେଇନି, ତେଣୁକରି 0 ଦେଖାଉଛି। ଏହାକୁ ଅପଡ଼େଟ୍ କରିବା ପାଇଁ କହିବେ, ଆପଣଙ୍କର ଡିଲିଂ ଆସିଷ୍ଟାଣ୍ଟ ଯେ ବି ଏଷ୍ଟାବ୍ଲିଶମେଣ୍ଟରେ ରହୁଛନ୍ତି ସେ ତାହାକୁ ଅପଡ଼େଟ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ ଏଠି ଆପ୍ଲାଏ ଲିଭ୍ ଗୋଟେ ଗ୍ରୀନ୍ କଲର୍ ବଟନ୍ ଅଛି, ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିବା ଦ୍ୱାରା ଏହିଭଳି ଆପଣଙ୍କର ଗୋଟେ ଲିଭ୍ ଆପ୍ଲିକେସନ୍ ମାନି ନିଅନ୍ତୁ, ଏହିଭଳି ଗୋଟେ ଆପ୍ଲାଏ ଗୋଟେ ଓପେନ୍ ହେବ। ଏଠି ଲିଭ୍ ଆପ୍ଲାଏ କରିବା ବା ୟୁ ଆର୍ ଆପ୍ଲାଇଂ ଫର୍ ୟୁଆର୍ ଲିଭ୍ ଟୁ, ତାହାକୁ ଆପଣ ଲିଭ୍ ଲେଟର୍ ଆପଣ ସବମିସନ୍ କରିବା ପାଇଁ ଚାହୁଁଛନ୍ତି ସେହି ଗୋଟେ ଲିଷ୍ଟ ଏଠି ଆସିଯିବ। ଯଦି ଆପଣଙ୍କର ଏହିଭଳି କିଛି ଲିଷ୍ଟ ଓପେନ୍ ହେଉନି ତାହେଲେ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ, ଆପଣ ସର୍ଚ୍ଚ ବଟନ୍ କ୍ଲିକ୍ କରନ୍ତୁ। କଲାପରେ ନିଜର ଡିପାର୍ଟମେଣ୍ଟ ଯାହା ବି ରହିଛି, ମୁଁ ଏଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଟାଇପ୍ କରୁଛି ଏବଂ ନିଜ ଅଫିସ୍ ID ଟାଇପ୍ କରିବେ। ମୁଁ ଏଠି ତହସିଲ ଅଫିସ୍ ଡାବୁଗାଁ ସିଲେକ୍ଟ କରୁଛି। ଯିଏ ଯାହାର ଅଫିସ୍କୁ ସିଲେକ୍ଟ କରିବେ, ସିଲେକ୍ଟ କଲା ପରେ ଗେଟ୍ ଅଥରିଟି ଅଛି, ଗେଟ୍ ଅଥରିଟି କ୍ଲିକ୍ କରନ୍ତୁ। ଏଠି ଯେଉଁ ଅଥରିଟି ଅପ୍ସନ୍ ଅଛି ତାହାକୁ ସିଲେକ୍ଟ କରି ସେଭ୍ କ୍ଲିକ୍ କରନ୍ତୁ। ସେଭ୍ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଯେତେ ଜଣ ଅଫିସ୍ରେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଲିଷ୍ଟ ଏଠି ଆସିଯିବ। ଆସିଗଲା ପରେ ଆପଣ ଯାହାକୁ ଆପଣ ଲିଭ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୁଁ ମନେକର ଆଡ଼ିସନାଲ୍ ତହସିଲଦାରଙ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ତାଙ୍କ ଏଗେନଷ୍ଟରେ ଥିବା ଗୋଟେ ରେଡ଼ିଆଲ୍ ବଟନ୍କୁ କ୍ଲିକ୍ କରିବି। ସେହିଭଳି ଇସ୍ୟୁଇଂ ଅଥରିଟି ଯିଏ ଆପଣଙ୍କୁ ଲିଭ୍ ଇସ୍ୟୁ କରନ୍ତି ବା ଲିଭ୍ ଯିଏ ଆପ୍ରୁଭ୍ କରନ୍ତି ତାଙ୍କର ଏଠି ନାଁ ବି ସିଲେକ୍ଟ କରିବେ। ଏଠି ମୁଁ ଆଡ଼ିସନାଲ୍ ତହସିଲଦାର ସିଲେକ୍ଟ କରୁଛି। ନେକ୍ସଟ୍ ଟାଇପ୍ ଅଫ୍ ଲିଭ୍, ଆପଣ ଏହି ଡ୍ରପ୍ଡାଉନ୍ ବକ୍ସରେ ଆପଣଙ୍କର ଯେତୋଟି ଗଭର୍ଣ୍ଣମେଣ୍ଟ ଲିଭ୍ ଦେଉଛନ୍ତି ସବୁ ଲିଭ୍ର ଗୋଟେ ଲିଷ୍ଟ ଆସିଯିବ। ଏଠି ଆପଣ ଯେକୌଣସି ଲିଭ୍ ସିଲେକ୍ଟ କରିପାରିବେ, ଆମେ ମାନିନେବା ଗୋଟେ କାଜୁଆଲ୍ ଲିଭ୍ ନେବା ବା CL ନେବା। ଏଠି ଦେଖନ୍ତୁ ଇଫ୍ ହାଫ୍ ଡେ ଲିଭ୍, ଯଦି ହାଫ୍ ଡେ ଲିଭ୍ ନେଉଛନ୍ତି ତାହେଲେ ଫୋର୍ନୁନ୍ କିମ୍ବା ଆଫ୍ଟରନୁନ୍ ସିଲେକ୍ଟ କରିବେ, ନଚେତ୍ ଫୁଲ୍ ଡେରେ ଏଇଟା ଡିସପ୍ଲେ ହେବନି। ଆଉ ଆପଣ ଯଦି ମ୍ୟାଟର୍ନିଟି ଲିଭ୍ ବା ପ୍ୟାଟର୍ନିଟି ଲିଭ୍ ନେଉଛନ୍ତି ତାହେଲେ କେତେଜଣ ପିଲା ଅଛନ୍ତି ଆପଣଙ୍କର ସର୍ଭାଇଭାଲ୍ ଚାଇଲ୍ଡ ଅଛନ୍ତି ତାହା ସିଲେକ୍ଟ କରିବା ପାଇଁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ନେଉଛି ପ୍ୟାଟର୍ନିଟି ଲିଭ୍, ଆପଣ ଦେଖିପାରୁଥିବେ ଏଠି 1 or 2 ହେଲା। ବର୍ତ୍ତମାନ ଦେଖିବା CL ଦେଖିବା କ୍ୟାଜୁଆଲ୍ ଲିଭ୍। ନେକ୍ସଟ୍ ଡ୍ୟୁରେସନ୍ ଅଫ୍ ଲିଭ୍ ୟୁ ୱାଣ୍ଟ ଟୁ ଆଭେଲ୍, ଆର ଅର୍ଥ ଆପଣ କେବେଠାରୁ ଲିଭ୍ ନେବା ପାଇଁ ଚାହୁଁଛନ୍ତି। ମନେକର 25 December ମୁଁ ଲିଭ୍ ନେବା ପାଇଁ ଚାହୁଁଛି, 25 December ସିଲେକ୍ଟ କରାଗଲା। ମନେକର 26 December ନେବା, ଟୁ ଡେଟ୍ ଗୋଟେ ଦିନ ଯଦି ନେଉଛି ମୁଁ 26 ଦ ସେମ୍ ଡେ, ନଚେତ ଆପଣ ଯେଉଁଦିନ ପର୍ଯ୍ୟନ୍ତ ନେଇପାରିବେ ସେଇଦିନ ନେଇପାରିବେ। ଏଠି ଦେଖନ୍ତୁ ପବ୍ଲିକ୍ ହଲିଡ଼େଜ୍ ପ୍ରାୟର୍ ଟୁ ଲିଭ୍ ପିରିୟଡ଼୍ ଟୁ ବି ଆପ୍ଲାଏଡ଼୍ ଏଜ୍ ପ୍ରିଫିକ୍ସ,
26 ଆଗରୁ ଗୋଟେ ଦିନ ଛୁଟି ରହିଲା, ତାହେଲେ ଆମେ ଏହାକୁ ସିଲେକ୍ଟ କରିବା ଏବଂ 26 ଆଗରୁ ଯେଉଁ ପବ୍ଲିକ୍ ହଲିଡ଼େ ରହିଲା 25 ସିଲେକ୍ଟ କରିବା। ଯଦି ଆପଣଙ୍କ ସଫିକ୍ସ ନେବା ପାଇଁ ଚାହୁଁଛନ୍ତି ବା 26 କିମ୍ବା 27 ତାରିଖରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ହଲିଡ଼େ ରହିଲା, ତାହେଲେ ଆପଣ ସଫିକ୍ସ ବଟନ୍ କ୍ଲିକ୍ କରିକି ଆପଣ ତାର ସଫିକ୍ସ ଯାହା ବି ରହିଲା ତା ନେକ୍ସଟ ଗଭର୍ଣ୍ଣମେଣ୍ଟ ହଲିଡ଼େ ତାହାକୁ ଆପଣ ସିଲେକ୍ଟ କରିପାରିବେ। ଡୁ ୟୁ ସବମିଟ୍ ମେଡ଼ିକାଲ ରିପୋର୍ଟ ଆଲଙ୍ଗ ୱିଥ୍ ଲିଭ୍ ଆପ୍ଲିକେସନ୍? ଯଦି ଆପଣ ଲିଭ୍ ଆପ୍ଲିକେସନ୍ ସହିତ କିଛି ମେଡ଼ିକାଲ ରିପୋର୍ଟ ଦେଉଛନ୍ତି, ତାହେଲେ ୟେସ୍ କ୍ଲିକ୍ କରନ୍ତୁ ଏବଂ ସବା ଶେଷରେ ଯେଉଁ ଆଟାଚ୍ ଡକ୍ୟୁମେଣ୍ଟ ଅଛି ଏଠି ସେଇ ଡକ୍ୟୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ, ନଚେତ ଆପଣ ନ କ୍ଲିକ୍ କରନ୍ତୁ। ସେହିଭଳି ଆପଣ ଯଦି ଛୁଟିରେ କୌଣସି ଆଉଟ୍ ଷ୍ଟେସନ୍ ବା ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରନ୍ତୁ ଏବଂ ଏହି ବକ୍ସରେ ଆପଣ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେଲା ପରେ କେଉଁ ଆଡ୍ରେସ୍କୁ ଯାଉଛନ୍ତି ତାହାର ଡିଟେଲ୍ସ ଏଠି ଦେବେ ଏବଂ କଣ୍ଟାକ୍ଟ ନମ୍ବର ଦେବେ। ଯଦି ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ନେଉନାହାନ୍ତି, ତାହେଲେ ନ ସିଲେକ୍ଟ କରନ୍ତୁ ଏବଂ ରିଜନ୍ ଫର୍ ଲିଭ୍, ଆପଣ ଲିଭ୍ କାହିଁକି ନେଉଛନ୍ତି ତାର ଡିଟେଲ୍ସ ଦେବେ। ମନେକର ପର୍ସନାଲ୍ ୱାର୍କ ସିଲେକ୍ଟ ଟାଇପ୍ କରିବେ। ନେକ୍ସଟ ଆପଣ ଆପ୍ଲାଏ ଲିଭ୍ ସିଲେକ୍ଟ କରନ୍ତୁ। ଆପ୍ଲାଏ ସିଲେକ୍ଟ କରିବା ଦ୍ୱାରା ଆପଣଙ୍କର ଏହିଭଳି ଗୋଟେ ରିକ୍ୱେଷ୍ଟ ଅପଲୋଡ଼ ହୋଇଯିବ। ଦେଖିଥିବେ କେଜୁଆଲ ଲିଭ୍ 26 ଡିସେମ୍ବର ଅଛି, ମୁଁ ସବମିଟ୍ କରିଛି ଉମେନ୍ସ କୁମାର ପୂଜାରୀ ଆଡ଼ିସନାଲ୍ ତହସିଲଦାରଙ୍କୁ, ପେଣ୍ଡିଂ ଦେଖାଉଛି। ଇଏ ହେଲା ଲିଭ୍ ଆପ୍ଲିକେସନ୍, ଇଏ ଆପଣଙ୍କର ହାୟର ଅଥରିଟିକୁ ସବମିଟ୍ ହୋଇଗଲା ଏବଂ ନେକ୍ସଟ ଆପଣଙ୍କ ହାୟର ଅଥରିଟି ଏହାକୁ ଓପେନ୍ କରିକି ସେ ତାହାକୁ ଆପ୍ରୁଭ୍ କରିବେ। ଏ ଥିଲା କିପରି ଆପଣ ଅନଲାଇନ୍ରେ ଲିଭ୍ ଆପ୍ଲାଏ କରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗୁଥିବ। ଯଦି ଆପଣଙ୍କ ଏହି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଏହି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର୍ କରନ୍ତୁ, ଯଦ୍ୱାରା କି ସମସ୍ତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଏ ବିଷୟରେ ଜାଣିପାରିବେ। ଧନ୍ୟବାଦ।